ଆଉ ଗୋଟିଏ ଦିନ ବାକି ରବି ଧାନ ବିକ୍ରି ପାଇଁ। ହେଲେ ଏପର୍ଯ୍ୟନ୍ତ କୃଷକମାନଙ୍କୁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଟାର୍ଗେଟ ମିଳିପାରିନାହିଁ। ତେଣୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପଞ୍ଚଗାଁ ଗ୍ରାମ ପଞ୍ଚାୟତରେ ଥିବା ନିୟନ୍ତ୍ରିତ ବଜାର କମିଟିଠାରେ ଧାନ କିଣା ଟାର୍ଗେଟକୁ ନେଇ ଚାଷୀମାନଙ୍କ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ ଅତାବିରା ସମବାୟ ସମିତିର ଚାଷୀମାନେ ସାପ୍ତାହିକ ବଜାର ପରିସରରେ ଥିବା ଆର୍ଏମ୍ସି ଗୋଦାମ ଗୃହକୁ ଘେରାଉ କରିଛନ୍ତି। ଘେରାଉ ସମୟରେ ଆର୍ଏମ୍ସି ଗୋଦାମ ଗୃହ ସମ୍ମୁଖରେ ତିନିଟି ଧାନ ବୋଝେଇ ଟ୍ରକ୍ ରଖି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଚାଷୀମାନେ। ଟାର୍ଗେଟ ନାହିଁ ବୋଲି କହି କହି ଶେଷକୁ ରବି ଧାନ ବିକ୍ରିର ସମୟ ସୀମା ଶେଷ ହେବାକୁ ଆସିଲାଣି। ଆଉ ରହିଲା ମାତ୍ର ଗୋଟାଏ ଦିନ। ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ ଛଡ଼ା ଆଉ କରିବେ କ'ଣ? ସ୍ଥାନୀୟ ଚାଷୀକୁଳ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ଆର୍ଏମ୍ସି ଗୃହ ସମ୍ମୁଖରେ ବାଧ୍ୟ ହୋଇ ଧାନ ବୋଝେଇ ଟ୍ରକ୍ ଅଟକ ରଖି ବିକ୍ଷୋଭ ପ୍ରଦର୍ଶନ କରିବାକୁ ବାଧ୍ୟ ହୋଇଛନ୍ତି।